ଆସ ଦେଖିବା ଆଜି ଅତି ଲୋଭ ଭଲ ନୁହଁ। ଅଧିକ ଗୋଟେ ଲୋଭ କରିବନି ହେଲା। ଗୋଟେ କୁକୁରଟେ ରାସ୍ତାରେ ଯାଉଥିଲା, ଦେଖିଲା ଗୋଟେ ହାଡ଼ରେ କିଛି ମାଂସ ଲାଗିଛି। ତ ତାକୁ ଦେଖି ତାର ଭାରି ଜୋର ଲୋଭ ହେଲା ଖାଇବାକୁ। ସେ କ'ଣ କଲା ନା ତାକୁ ଧରିକି ଦୌଡ଼ିଲା ହେଲା। ପୁରା ଆନନ୍ଦ ମନରେ ଯାଇଛି ଆଉ, ଘରେ ଖାଇବ ନେଇକି ଆଉ। ପୁରା ଗଲା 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 ପୁରା ଦୌଡ଼ିଛି କଷିକି, ମନରେ ଗୀତ ଗାଇ ଗାଇ ଟୁଙ୍ଗୁରୁ ଟୁଙ୍ଗୁରୁ ଟୁଙ୍ଗୁ ଗୀତ ଗାଇ ଗାଇ ଯାଉଛି ପୁରା ଆରାମସେ। ବାଟରେ ଏଇ ପୋଲଟା ହିଁ ପଡ଼ିଲା। ଡେଇଁକି କେମିତି ଯିବ? ଡେଇଁ ତ ପାରିବନି, ରାସ୍ତା ତ ଅଛି ଆଉ, ପୋଲ ହେଇଛି ଆଉ। ପୋଲରେ ସେଠୁ ଚାଲି ଚାଲି ଗଲାବେଳକୁ ତାର ଆରାମସେ ଗୀତ ଗାଇ ଗାଇ ଯାଉଛି, ଟୁଙ୍ଗୁ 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 ପୁରା ଖୁସି ମନରେ ଗାଇ ଗାଇ ଯାଉଛି। ଗଲାବେଳକୁ ତା ଲକ୍ଷ୍ୟ ପଡ଼ିଗଲା ସେ ପୋଲ ତଳକୁ। ଦେଖିଲା ବେଳକୁ ତାରି ଭଳିଆ ଆଉ ଗୋଟା କୁକୁର ସେଠି ଅଛି। ସିଏ ବି ହାଡ଼ ଗୋଟା ଧରିଛି। ଇରେ ହେଇ, ସିଏ ଭାବିଲା ଇଏ ମୋ ଭଳିଆ ତ, ଲୋଭ ହେଲା ତାର ଭାରି, କହିଲା ମୁଁ ତ ଗୋଟା ଧରିଛି, ପୁଣି ସିଏ ଗୋଟା ଧରିଛି। ତା ସାଙ୍ଗରେ ଝଗଡ଼ା କରିକି ଯଦି ମୁଁ ନେଇ ଆସୁଛି ଦୁଇଟାଙ୍କ ପୁରା ଆରାମସେ ଖାଇବି। ପୁରା ଖୁସି ହେଇକି ତାକୁ ଭୋ କରିକି ଭୁକିଦେଲା। ଯଦି ଭୁକିଦେଲା, ସିଏ ଯେଉଁ ଧରିଥିଲା ହାଡ଼ଟା ମଧ୍ୟ ସିଏ ପାଣି ଭିତରେ ପଡ଼ିଗଲା। କାରଣ ସେ ତ ଜାଣିନଥିଲା ସେଟା ଛାଇ ବୋଲି। ସେ ଯେତେବେଳେ ପାଣି ଭିତରେ ପଡ଼ିଗଲା, ୟା ମନ ଭାରି ଦୁଃଖ। କ'ଣ କରିବ ଜାଣିପାରିଲାନି। ଛାଇଟାକୁ ଦେଖିକି ନିଜ ଅସଲ ଖାଇବାଟାକୁ ଫୋପାଡ଼ି ଦେଲା। ବେଳା ତ ଖରାପ, ଆଉ କ'ଣ କରିବ। ସେଇଠୁ ସେ କ'ଣ କଲା ନା କାନ୍ଦିଲା ମନେ ମନେ। ଭାରି କଷ୍ଟ ହେଲା ତାକୁ, ଭାରି ଜୋର କଷ୍ଟ ହେଲା। କାନ୍ଦିକି ଲୁହ ଫୁହ ବୋଇଲା। ମନ ଦୁଃଖ କରିକି ଧୀରେ ଧୀରେ ଘରକୁ ଫେରିଲା। ଆଉ କ'ଣ କରିବ, ଲୋଭ କଲା ବୋଲି ଦୁଇଟା ଖାଇବାକୁ, ଗୋଟା ବି ଖାଇପାରିଲାନି। ଯଦି ସେଇ ଗୋଟାଏ ଆଣିଥାନ୍ତା କେତେ ଆନନ୍ଦରେ ଖାଇଥାନ୍ତା କୁହନି। ପୁରା ଆନନ୍ଦର ସହକାରେ ଏନ୍ଜୟ କରି କରି ଖାଇଥାନ୍ତା ନା।